রানু ଆଜ୍ଞା এই যে তুম ভাই কি যে দেখতে যাইଥିଲା যে ঝিଅটাକୁ কিস ହେଲା? দেখতে যাইলে ସେ ଝିଅଟା ତ ଭଲ ନୁହେଁ କାଳିଆ আরে ଗୋଟେ কথা ଶୁଣ, ନାଲିଆ ପିମ୍ପୁଡି ଯେଇଠି ଉଠିବ ନା ଏରকম କାମୁଡି ଦବ ଦାଗ ଉଠିଯିବ। କାଳିଆ ପିମ୍ପୁଡି ହଉଛି ଶାନ୍ତ ସରଳ। ସେଇ ରକମ ତୁମେ ଯେତେ ଗୁରା ଝିଅ ଦେଖ ସେମକା ରୂପ ହଉଛି ଅଶେଷ ମହିମା। ଯାହାହେଲେ ବି ଗୋଟେ ବୋଉ ହବ ଗୋଟେ ଭାଉଜ ହବ ବୁଝିଲ ତେଣୁ ଟିକେ ଦେଖି ଚାହିଁ ତ କରିବେ ନା ନାଇଁ। ହଁ, କାଳିଆ ହଉ ଗୋରିଆ ହଉ ଜ୍ଞାନ ଗୁଣ ଥିବା ଆବଶ୍ୟକ। ତେଣୁ ଚେହେରା ଖୋଜିକି ବାହାବାଟା ଉଚିତ ନୁହେଁ। ଚେହେରା ଆଜି ଅଛି କାଲି ନାହିଁ, କିନ୍ତୁ ଗୁଣ ଚିରଦିନ ପାଇଁ ରହିବ। ତାହେଲେ ତ ଲୋକ ଆଉ ସୌନ୍ଦର୍ଯ୍ୟ ବାହାନ୍ତା କେନ ସମସ୍ତେ ତ କାଳିଆ ଦାନ୍ତୁଡି ଖଡମୁକୁଡି ଏଇମାନେ ତାକୁ ସବୁ ବାହାରି ପଡିତେ ଯାଇଛି। ସେଟା ନୁହେଁ, ସାପୁ ଏଇଠି ଗୋଟେ ଉଦାହରଣ ଦଉଛି। ମୁଁ ତ କାଳେ ଦେଖୁ ଫେର ବାହା ହେଇଛି। ତାର ଡାଇଲଗ ଟା ମାରିଦେ।